ମେଡ଼ିକାଲରେ ଆଜ୍ଞା ମୋର ମାଆର ସ୍ତ୍ରୀର ଡାଇବେଟିସ୍ ପାଇଁ ଆସେ ବଟିକା ନେବାକୁ, ବଟିକା ଦିଅନ୍ତି। ମେଡ଼ିକାଲର ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯାଇପାରନ୍ତି ଆମର ଏଠି ମାନେ 10-15 ହଜାର ଲୋକଙ୍କର ମେଡ଼ିକାଲ ଏଇଟା, ଆମ ଡବା ଏଠୁ ଲଗେଇକି ଏପଟେ ଖାଚିସା ଖିରିକିଆଠୁ ଲଗେଇକି ରାଧାକିଶୋରପୁର ଖୁଣ୍ଟୁଣି ଯାଉଥିବା ତାଙ୍କର ଅଲଗା, କିନ୍ତୁ ରାଧାକିଶୋରପୁରଠୁ ଆ ଭିତରେ ପ୍ରାୟ 10 ହଜାର କି 15 ହଜାରରେ 4-5 ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆଉ କିଛି ମେଡ଼ିକାଲର ଡେଭଲପମେଣ୍ଟ, ଡକ୍ଟର ହେଉ କିମ୍ବା ଷ୍ଟାଫ୍ ନର୍ସ ହେଉ 24 ଘଣ୍ଟା ଡ୍ୟୁଟି ପାଇଲେ, ଯେମିତି ରାତି ଅଧରେ ଆସିଲେ ଲୋକଟା ଫେରିକି ଯାଇ ନପାରିବେ। ଏଠୁ ଯିବାକୁ ଧର କଟକ ଗଲେ କିଛିଟା ଖର୍ଚ୍ଚ ହେବ, ଲୋକଙ୍କ ଯେହେତୁ ସରକାର ସବୁ ପ୍ରକାର ସୁବିଧା କଲେଣି, ଏ ପାଖରେ ହେଲେ ଆଉ କିଛି ସୁବିଧା ପାଇବେ। 2019 ସେପ୍ଟେମ୍ବର ମାସରେ ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ CSCକୁ ନେଇ ଗୋଟିଏ ଇସୁ ଭିଡ଼ିଓ ବନେଇଥିଲି। ଏହି ଇସୁ ଭିଡ଼ିଓ ହେଉଛି CSCରେ ଯେଉଁ ସବୁ ସୁବିଧା ରହିବା ନିତ୍ୟାନ୍ତ ଆବଶ୍ୟକ ସେ ସବୁ ସୁବିଧା ନଥିଲା, ଯେପରିକି ରୋଗୀଙ୍କ ଶଯ୍ୟା ଗୋଟିଏ ମାତ୍ର ଥିଲା, ଫ୍ୟାନ୍ ନାହିଁ, କମ୍ପାଉଣ୍ଡର ନଥିଲେ, ନର୍ସ ନଥିଲେ, ପିଇବା ପାଣିର ସୁବିଧା ନଥିଲା, ଟଏଲେଟ୍ ନଥିଲା। ଏହି ବିଷୟରେ ମୁଁ ଏବଂ ମୋ ସମୁଦାୟ ମିଶିକି ଗୋଟିଏ ଦରଖାସ୍ତ ବସିକି ଲେଖିଲୁ ଏବଂ ଚିଫ୍ ମେଡ଼ିକାଲ ଅଫିସରଙ୍କୁ ନେଇ ଦେଲୁ। ଏହି ଭିଡ଼ିଓକୁ ମଧ୍ୟ ଦେଖାଇଲୁ ଏବଂ ସମୁଦାୟରେ ମଧ୍ୟ ଭିଡ଼ିଓଟିକୁ ଦେଖାଇଲି। ଏହାପରେ ବହୁତ ସମୟ ଲାଗିଥିଲା ଏହାର ପରିବର୍ତ୍ତନ ଆସିବାରେ। ଏବେ 1.5 ବର୍ଷ ହେବ ଗୁରୁଡ଼ିଝାଟିଆ CSCରେ ଜଣେ କମ୍ପାଉଣ୍ଡର, ଜଣେ ନର୍ସ ଏବଂ ଡକ୍ଟରଙ୍କ ଆସିଷ୍ଟାଣ୍ଟ ଜଣେ ପୋଷ୍ଟିଂ ପାଇଛନ୍ତି ଏବଂ ରୋଗୀଙ୍କ ଅପେକ୍ଷା ସ୍ଥଳରେ ମଧ୍ୟ ଫ୍ୟାନ୍ର ବ୍ୟବସ୍ଥା ରହିଛି, ପିଇବା ପାଣି ଏବଂ ଟଏଲେଟ୍ର ମଧ୍ୟ ସୁବିଧା ରହିଛି। ଏହି CSCରେ ପାଖାପାଖି 10 ହଜାରରୁ ଅଧିକ ଲୋକ ବିଭିନ୍ନ ରୋଗ ଦାଉରୁ ପ୍ରତ୍ୟେକ ଦିନ ଚିକିତ୍ସିତ ହେବା ପାଇଁ ଏଠାକୁ ଆସୁଛନ୍ତି। ଏଥିପାଇଁ ମୋର ସମୁଦାୟ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହେଉ ଆଜିର ଏହି ପରିବର୍ତ୍ତନରେ ମୋତେ ସହଯୋଗ ଦେଇଥିବାରୁ ଏବଂ ସେହିମାନଙ୍କର ସହଯୋଗ ଯୋଗୁଁ ଆଜି ଗୋଟେ CSCରେ ଯେଉଁ ସବୁ ସୁବିଧା ନଥିଲା ଆଜି ସେସବୁ ସୁବିଧା ସବୁ ହୋଇଯାଇଛି। ସେଥିପାଇଁ ମୋ ସମୁଦାୟ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଇମ୍ପାକ୍ଟ ମୋର ହୋଇଯାଇଛି ଗୁରୁଡ଼ିଝାଟିଆ CSCର, ତ ଏହାର ଯେତେବେଳେ ମୁଁ ପ୍ରୋସେସିଂ ଆରମ୍ଭ କରିଥିଲି, ଗାଁରେ ବୈଠକ କରିଥିଲି, ସେ ଭିଡ଼ିଓଟା ଅଛି ଏବଂ ଯେତେବେଳେ ଆମେ ଯାଇକି CMOଙ୍କୁ ଭେଟିଲୁ ସେତେବେଳେ ସେ ମନା କରିଦେଇଥିଲେ ଯେ ଏଠିକାର କିଛି ଭିଡ଼ିଓ ଆଉ କିଛି ଫଟୋ ଉଠାଇବା ପାଇଁ। ଆଉ ମୁଁ ଯେତିକି ସେ ଭିଡ଼ିଓରେ କରିଥିଲି ସେ ଫୋନ୍ ବି ମୋର ହଜିଯାଇଥିଲା, ମୁଁ ତା'ର ଫୁଟେଜ୍ କିଛି ରଖିପାରିଲିନି, ସେଥିପାଇଁ ଏହାର ପ୍ରୋସେସ୍ ଭିଡ଼ିଓ ତକ ମୁଁ ଏ ଭିଡ଼ିଓରେ ଦେଇପାରୁନାହିଁ। ଆଗାମୀ ଦିନରେ ଯେତେ ସବୁ ମୋର ଇମ୍ପାକ୍ଟ ଭିଡ଼ିଓ କରିବି ଏବଂ ମୁଁ ଚେଷ୍ଟା କରିବି ସବୁଯାକରେ ମୋର ପ୍ରୋସେସ୍ ଇମ୍ପାକ୍ଟ ପ୍ରୋସେସ୍ ଯେଉଁ ରହୁଛି ସେ ଇମ୍ପାକ୍ଟ ପ୍ରୋସେସ୍ ଭିଡ଼ିଓଟିକୁ ମୁଁ କମ୍ପ୍ଲିଟ୍ କରିକି ସବୁ ଭିଡ଼ିଓ ଦେଇପାରିବି ବୋଲି ମୁଁ ଚେଷ୍ଟା କରିବି। ତ ଏଇ CSCର ଇମ୍ପାକ୍ଟ ଆଣିବା ପାଇଁ ମୁଁ CMOଙ୍କ ସହିତ 5 ଥର ଫୋନ୍ରେ କଥା ହେଇଛି ଏବଂ 2 ଥର ମୁଁ ସମୁଦାୟ ଲୋକଙ୍କୁ ସାଙ୍ଗରେ ନେଇକି ତାଙ୍କୁ ରିମାଇଣ୍ଡ କରିଛି ଏବଂ ମୁଁ ମଧ୍ୟ ନିଜେ ୟାର ଫଲୋଅପ୍ ନେଇଛି, କଥା ହେଇଛି ଏବଂ ସେ କହିଥିଲେ ଯେ ଆମକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର CSCରେ ଯାହା ଯାହା ଅସୁବିଧା ଅଛି ଆମେ ସବୁ ଯୋଗାଇବା ପାଇଁ ଚେଷ୍ଟା କରିବୁ ବହୁତ ଶୀଘ୍ର, ଏବଂ ସେଇ ଟାଇମ୍ ମଝିରେ ସେ କରିଦେଇଥିଲେ। ମୋର ଏହିଭଳିଆ ଇମ୍ପାକ୍ଟ ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ ମୋର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।